ଘୃଣା କରୁଥିବା ଲୋକ ହେଉଛି ତୁମ ଜୀବନର ଏକ ଅଭିନ୍ନ ଅଙ୍ଗ। ସେମାନେ ତୁମକୁ ଘୃଣା କରୁନାହାନ୍ତି ସାଙ୍ଗ, ସେମାନେ ତାଙ୍କ ନିଜକୁ ଘୃଣା କରୁଛନ୍ତି। କେମିତି ପହଞ୍ଚିବେ ତୋ ଯାଏଁ ଏ କଥା ଭାବି ଭାବି ସେମାନେ ପ୍ରତିଦିନ ଡରୁଛନ୍ତି। କେବେ କୋଉ ସିଂହ କୁକୁରକୁ ଡରିବାର ଦେଖିଛ? ଘୃଣା କରୁଥିବା ଲୋକକୁ କେବେ କିଛି ଭଲ କରିବାର ଦେଖିଛ? ଯିଏ ତୁମ ପିଠି ପଛରେ କହୁଛନ୍ତି ନା, ତାଙ୍କୁ ଅଣଦେଖା କର, କାହିଁକି ନା ସେମାନେ ତାଙ୍କ ଜୀବନ ସାରା ପଛରେ ହିଁ ରହିବେ। ଏ ଦୁନିଆ ବହୁତ ଅଦ୍ଭୁତ ସାଙ୍ଗ। ଅସଫଳ ଲୋକଙ୍କ ମଜାକ ଉଡ଼ାଏ ଏବଂ ସଫଳ ଲୋକଙ୍କୁ ଦେଖି ଈର୍ଷା କରେ। ଯିଏ ଈର୍ଷା କରୁଛି ତାକୁ କରିବାକୁ ଦିଅ। ଦିନ ଆସିବ ସେ ଈର୍ଷାରେ ସେ ନିଜେ ହିଁ ଜଳିବ। କିଛି ଅସ୍ତିତ୍ୱ ରହିବନି ତାଙ୍କର। ଅନ୍ଧକାରରେ ହଜିଯିବେ, ଶୋଇଯିବେ ଆଉ ତୁମକୁ କିଛି ଭଲ କରୁଥିବାର ଦେଖି କାନ୍ଦୁଥିବେ। ଲୋକ ଚିଡ଼ଉଛନ୍ତି, ଚିଡ଼େଇବାକୁ ଦିଅ। ମଜାକ ଉଡ଼ଉଛନ୍ତି, ଉଡ଼େଇବାକୁ ଦିଅ। ତୁମକୁ ହାରୁଥିବାର ଦେଖିବା ପାଇଁ ଲୋକ ତୁମ ଉପରକୁ ପଥର ପକେଇବେ। ଆରେ ତୁ ତ ସେଇ ହୀରା ଯିଏ ପରିଶ୍ରମରେ ନିଜ ଅସ୍ତିତ୍ୱକୁ ବନେଇଛି। ଲୋକ ପକେଇଥିବା ପଥରକୁ ରାସ୍ତା ବନେଇବାର କୌଶଳ ତୋ ପାଖରେ ବି ଅଛି।